ରେ ଯାଇକି ନବୋଦୟରେ ମୁଁ ପଢ଼ିଲି, ଜବାହର ନବୋଦୟ ବିଦ୍ୟାଳୟ, ଗୋଶାଲା, ସମ୍ବଲପୁରରେ। ସେଇଟା ଗୋଟେ ସବୁ ଯାକ ଫ୍ରି, ଫ୍ରି ଅଫ୍ କଷ୍ଟ। ଚପଲଠୁ ନେଇକି ଆପଣ ସବୁ ଫ୍ରି ଅଫ୍ କଷ୍ଟ। ମୁଁ ପ୍ରଥମ ଥର ପାଇଁ ଫିଲ୍ କଲି ଯେ ଚପଲ ପିନ୍ଧିଲେ କେମିତି ଲାଗେ। ସେଠି ଫ୍ରିରେ ଦେଲେ ନା ଚପଲ। ତା ମୁଁ ପୂର୍ବରୁ ଚପଲ ପିନ୍ଧୁ ମୁଁ ମେହସୁସ କଲି ଯେ ଏ ଯେଉଁ ବ୍ରେଡ଼ ମିଲ୍କ ଖାଇଲେ କେମିତି ଲାଗେ, ଲେମନ୍ ରାଇସ୍ ଖାଇଲେ କେମିତି ଲାଗେ। ମୋତେ ଲାଗୁଥିଲା କି କ'ଣ ଏ ଯେଉଁ ପନିର, ଏଇଟା ଅଣ୍ଡାରେ ତିଆରି କି? ସେମାନେ କହନ୍ତି, ନା ନା, ଏଇଟା ଅଣ୍ଡାରେ ନୁହଁ, ଏଇଟା କ୍ଷୀରରେ ତିଆରି। ମୁଁ ଭାବୁଥିଲି ଏଇଟା କ'ଣ ବ୍ରାଉନ୍ କଲର୍ର ରୁଟି ଦେଉଛନ୍ତି। ସେମାନେ କହନ୍ତି, ନା ନା, ଏଇଟା ରୁଟି ନୁହଁ, ଏଇଟାକୁ ପୁରୀ କହନ୍ତି। ମାନେ ପ୍ରଥମ ଥର ପାଇଁ ମୁଁ ସେ ସବୁ ଜିନିଷ ଗୁଡ଼ା ମୁଁ ଫିଲ୍ କଲି ଯେ ଫୁଲ୍ ପ୍ୟାଣ୍ଟ ପିନ୍ଧିଲେ କେମିତି ଲାଗେ। ତ ସେଇଟା ଗୋଟେ ବହୁତ ବଡ଼ ଯୋଗଦାନ ଅଛି ନବୋଦୟର ମୋ ଲାଇଫ୍ରେ। ଆଜି ଯେତେ ଦୂର ବି ପହଞ୍ଚି ପାରିଛି, ନବୋଦୟର ଗୋଟେ ବହୁତ ବଡ଼ ହାତ ଅଛି। କିନ୍ତୁ ଆପଣଙ୍କର ଯେତେବେଳେ ଆମେ ତ ନବୋଦୟରେ ମୁଁ ଯେତେବେଳେ ପଢ଼ିଲି, ବାପାଙ୍କର ସେତେବେଳେ ଭେନ୍ ବ୍ଲକେଜ୍ ହେଲା, ବାପା ଆଉ ଚାଲିପାରିଲେନି। ତ ମୁଁ ସେତେବେଳେ ଆଉ ମୋର ଅଲଗା କୌଣସି ରାସ୍ତା ନଥିଲା ଯେ ବାପାଙ୍କୁ ଆଉ ପଇସା ମାଗିବି। ତ ମୁଁ ସେତେବେଳେ ମୁଁ ମଜୁରୀ କରିବା ଚିନ୍ତା କଲି। ମଜୁରୀ କରି ଅନ୍ୟମାନଙ୍କ ସହିତ ଯାଏ। ସେମାନେ କହନ୍ତି, ଏତେ ଛୋଟ ପିଲାଟା, ତୁ କାହିଁ ଆସିଛୁ? ତୋତେ ମିଳିବନି, ଯା। ମୋତେ ସେଠୁ ବାହାର କରିଦିଅନ୍ତି। ତ ଆମର ସେଠି କେନ୍ଦୁପତ୍ର ଫଡ଼ି, ଜଙ୍ଗଲ ଗୁଡ଼ାରେ ଦେଖିବେ କେନ୍ଦୁପତ୍ର ଫଡ଼ି ଥାଏ। ତ ଯେବେ ବି ଖରା ଛୁଟି ହେଲା, ଆମର 2 ମାସ ଖରା ଛୁଟି ହେଉଥିଲା, ତ ପୁରା 2 ମାସ ଯାକ କଣ୍ଟିନ୍ୟୁଅସଲି ମୁଁ ସେଠି କାମ କରେ, ଦିନକୁ 10 ଟଙ୍କା, ବେଶୀ ନାହିଁ। ଶେଷ କିଷାନ, ଆପଣ ସିନା ସମ୍ବଲପୁର ବାଲାସିଂହରୁ ପଳେଇଲେ, ଜର୍ମାନୀ ବର୍ଲିନରେ କାମ କଲେ, କିନ୍ତୁ ଅଧିକରୁ ଅଧିକ ଶେଷ କିଷାନ କେମିତି ଆସିବେ, ସେ ଲକ୍ଷ୍ୟରୁ ଆପଣ ଦୂରେଇ ଯାଇଛନ୍ତି ନା ତାକୁ ନେଇକି ଆପଣ କିଛି କାମ ବି କରୁଛନ୍ତି? ମୁଁ ସବୁବେଳେ ଚାହେଁ ଯେ ଯେଉଁ